ଏଥର 2 ଦିନ ଟଣାଯିବ ରଥ। 53 ବର୍ଷ ପରେ ପୁଣି ଥରେ ଏବର୍ଷ 2 ଦିନ ରଥ ଟଣାଯିବ। କାରଣ ଯେଉଁଦିନ ନବଯୌବନ ଦର୍ଶନ ମହାପ୍ରଭୁଙ୍କର ସମସ୍ତ ଉଭାଅମାବାସ୍ୟା, ସେଇଦିନ ମହାପ୍ରଭୁଙ୍କର ରଥଯାତ୍ରା। ଯେହେତୁ ମହାପ୍ରଭୁଙ୍କର ଉଭାଅମାବାସ୍ୟା ନୀତିକାନ୍ତ ଅଛି, ସେଇଦିନ ଦ୍ୱାରଫିଟା ଠାରୁ ଆରମ୍ଭ କରି ଯେଉଁ ସବୁ ନୀତିକାନ୍ତ ବିଳମ୍ବିତ ହେବା ସହ ମହାପ୍ରଭୁଙ୍କର ରଥକୁ ଆସିବା ମଧ୍ୟ ବିଳମ୍ବିତ ହେବ। ଯାହାକି ପ୍ରତ୍ୟେକ ରଥଯାତ୍ରାରେ ମହାପ୍ରଭୁ 9 କିମ୍ବା 10 ଘଟିକାରେ ବିରାଜମାନ କରିଥାନ୍ତି ରଥରେ। ସମ୍ପୂର୍ଣ୍ଣ ଭାବରେ ପହଣ୍ଡି 1 କିମ୍ବା 1:30 ମିନିଟରେ ଆରମ୍ଭ, ଶେଷ ହେଲା ବେଳକୁ 3 ଘଟିକା ସମୟ ହୋଇଯିବ। ମହାପ୍ରଭୁଙ୍କର ନୀତିକାନ୍ତ ସରି ଛେରା ପହଁରା ହୋଇ ରଥ ଗଡ଼ିବା ବେଳକୁ 5ଟା କିମ୍ବା 5 ଘଟିକା 30 ମିନିଟ ହୋଇଯିବ। ସେତେବେଳକୁ ଟିକେ ରଥ ଗଡ଼ିଥିବ, ରଥ ବନ୍ଦ ହୋଇଯିବ। କାରଣ ସୂର୍ଯ୍ୟ ଅସ୍ତ ପରେ ରଥ ଗଡ଼େ ନାହିଁ। ତା ପରଦିନ ପୁନର୍ବାର ରଥ ଟଣାଯିବ। ଦର୍ଶକ ବନ୍ଧୁ, ଯେଉଁଦିନ ରଥ ଗଡ଼ିଥାଏ, ସେଦିନକୁ ମଧ୍ୟ ରଥଯାତ୍ରା କୁହାଯାଇଥାଏ। ଏହା ମହାପ୍ରଭୁଙ୍କର ଦୁର୍ଲଭ ବୋଲି କୁହାଯାଉଛି। ସେଥିପାଇଁ କୁହାଯାଉଛି 2 ଦିନ ରଥଯାତ୍ରା ହେବ। ଏହି ଘଟଣା ଦୀର୍ଘ 53 ବର୍ଷ ତଳେ ମଧ୍ୟ ଘଟିଥିଲା ପୁଣି, ଯାହାକି ପୁନର୍ବାର ଆଉ ଥରେ ହେବାକୁ ଯାଉଛି। ପୁଣି ଥରେ 2 ଦିନ ରଥ ଟାଣିବାର ସୁଯୋଗ ପାଇବେ ଭକ୍ତଗଣ। ଏଥର ବଡ଼ ଦାଣ୍ଡରେ 2 ଦିନ ଗଡ଼ିବ ରଥ। ମହାପ୍ରଭୁଙ୍କର ଏହା ଏକ ଦୁର୍ଲଭ। Bureau report, Swabhiman Odia 24।